ଗୋଟିଏ ଦିନରେ ନାଲା ରୋଡ଼ରେ 4 ଆକ୍ରାନ୍ତ ମିଳିବା ପରେ ଅଞ୍ଚଳକୁ ସିଲ୍ କରିବା ସହିତ ସାନିଟାଇଜେସନ୍ କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହିତ 10 ସନ୍ଦିଗ୍ଧଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ପ୍ରଶାସନ କହିଛି ଅମାନିଆଙ୍କ ବିରୋଧରେ ଏଣିକି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ମାର୍ଟ ସିଟି ରାଉରକେଲାରେ କାୟା ମେଲାଉଛି କରୋନା। ବେଶ୍ରା ପରେ ନାଲା ରୋଡ଼ରେ କରୋନା ପଜିଟିଭ୍ ଚିହ୍ନଟ ପରେ ଅଧିକ ତତ୍ପର ହୋଇଛି ପ୍ରଶାସନ। ନାଲା ରୋଡ଼ ଅଞ୍ଚଳକୁ ସିଲ୍ କରାଯିବା ସହ ସାନିଟାଇଜ୍ କରାଯାଇଛି। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। 10ରୁ ଅଧିକ ସନ୍ଦିଗ୍ଧଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ସେମାନଙ୍କ ସ୍ୱାବ ଓ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ ଷ୍ଟିଲ୍ ଟାଉନସିପ୍ ଉପରେ ତୀକ୍ଷ୍ଣ ନଜର ରଖିଛି ମହାନଗର ନିଗମ। ଖୁବ୍ ଶୀଘ୍ର ଡ୍ରୋନ୍ ଜରିଆରେ ସହରକୁ ସାନିଟାଇଜ୍ କରାଯିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର। ଆମର ଟାର୍ଗେଟ୍ ହେଉଛି ଆମେ କେତେ ଜଲ୍ଦି ଟେଷ୍ଟ କରିକି ଆମେ କେତେ ଲୋକଙ୍କୁ ଆଇଡେଣ୍ଟିଫାଇ କରିପାରିବା। ଯେତେ ଆଇଡେଣ୍ଟିଫାଇ ହେବେ ସେତେ ଜଲ୍ଦି ଆମେ କଣ୍ଟେନମେଣ୍ଟ କରିକି ତାକୁ ଇଜିଲି କହିଲି ଆପଣଙ୍କୁ ମୋର ଦେନ୍ 5000 କେସେସ୍କୁ ଆମେ ସର୍ଭେଲାନ୍ସ କରିଛୁ। ତା'ର ରୁଲ୍ ହେଉଛି ଇଚ୍ 50 ହାଉସ୍ ହୋଲ୍ଡକୁ ଗୋଟେ ଟିମ୍ ଯାଇକି ଟଚ୍ କରିବା କଥା। ତ ୱି ହାଭ୍ ମୋର ଦେନ୍ 85 ଅଲକୁହଲ। ଯେତେବେଳେ ବିଶ୍ରା ଆରମ୍ଭ ହେଲା ବିଶ୍ରା କଣ୍ଟେନମେଣ୍ଟ କଲେ, ବିଶ୍ରା ପରେ ଯେତେ ନାଲା ରୋଡ଼କୁ ଆସିଲା, ନାଲା ରୋଡ଼କୁ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ କଲେ ଏବଂ ରାଉରକେଲାର ଅଧିକାଂଶ ଅଞ୍ଚଳକୁ କୌଣସି ରେଷ୍ଟ୍ରିକ୍ସନ୍ କରାଯାଏ ନାହିଁ। ଯଦି ଏହା ପର ମୁହୂର୍ତ୍ତରେ କୌଣସି ଅଞ୍ଚଳକୁ ବାହାରିଯାଏ ତାହେଲେ ଏହାକୁ ପ୍ରଶାସନିକ ସମ୍ଭାଳିବା ବହୁତ କଷ୍ଟକର ହୋଇପାରିବ। ଲୋକମାନେ ଯେଉଁଭଳି ଆରାମରେ ଯେଉଁଭଳି ନର୍ମାଲ ବୁଲୁଥିଲେ ସେହିଭଳି ବୁଲାବୁଲି କରୁଛନ୍ତି, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରେଡ୍ ଜୋନ୍ ରାଉରକେଲାରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବି ଚେତୁ ନାହାନ୍ତି ଲୋକେ। କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ିଦେଲେ ସହରର ସବୁଠି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଏହାକୁ ନେଇ କଠୋର ହୋଇଛି ପ୍ରଶାସନ, ଏଣିକି କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଯୋଉ କ୍ରାଇସିସ୍ ଆମକୁ ଆସିଛି, ଯାହାକୁ ଆମେ ଫେସ୍ କରୁଛୁ, ୱି ଅଲ୍ ହାଭ୍ ଟୁ ଫାଇଟ୍ ଇଟ୍ ଟୁଗେଦର। ସୋ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ପ୍ଲିଜ୍ କୋଅପରେଟ୍ ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପ୍ଲିଜ୍ ଡୁ ନଟ୍ ସ୍ପ୍ରେଡ୍ ରୁମର୍ସ। ସଜାଗ ନହେଲେ ରାଉରକେଲାବାସୀଙ୍କ ବେପରୁଆ ମନୋଭାବ ଆଗକୁ ସହର ପାଇଁ ଆଡିପାରେ ବଡ଼ ବିପଦ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।